ପିଲାଟିଏ ହେଲା ଯେତ ଏଟା ଏ ବିଷୟଟା କାହିଁ କୁହାଯାଇଛି ମଧୁବାବୁଙ୍କ ବିଷୟରେ କୁହାଯାଇଛି ହେଲା। ସେ ଯେତେବେଳେ ତମ୍ବଳିଆ ଛୋଟ ବେଳେ ଥିଲେ ସେ ସମୟରେ ସେ କଣ ତାଙ୍କ ଚିନ୍ତାଧାରା ଥିଲା କଣ ସବୁ ଭଲ କାମ କରୁଥିଲେ ସେ ବିଷୟରେ ମୁଁ ତମକୁ କହିବି ହେଲା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଡିର ଚାଟ ସିଏ ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକିଏ ଛାଡ଼ି ଯାଉଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ତିଳେ ହିଁ ସେତିକି ଖାତିରି ନକରି ଆସିଅଛି ହୋଇ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ ଗଲା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା ଦଶହରା ଛୁଟି ବେଳ ସାଥୀ ପିଲା ଡାକି ଗଲା ମେଳ ବାଲି ଗୋଡ଼ି ମାଟି ପକାଇ ସବିଏ ଗାଁ ଦାଣ୍ଡ କଲେ ସମୁତୁଲ ଏହା ଦେଖିଲ गे ହେଲେ କାବା ଡକାଇଲେ ଗୁରୁ ଚାଟ ସବା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବ ବଡ଼ ହେଲା ଦିନେ ସେଇ ପିଲା ମଧୁବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳେ କାଳେ ଯଶ ରଖିଗଲା କହିଲା ଜାତିର କାନି କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି ନୂଆ ଜୀବନରେ ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି ମଧୁବାବୁ ଯେତେବେଳେ ଛୋଟ ହେଇଥିଲେ ସେ ଯାଉଥିଲେ କେମିତି ଚାଲି ଚାଲି ଯାଉଥିଲେ ସେ ଯିବା ସମୟରେ ବାଟରେ କଣ ହେଇଥିଲା କାଦୁଅ ହେଇଥିଲା ସେ ପୁରା ଜୋର ଜୋର ଯାଉଥିଲେ ସେ ବେଗେ ବେଗେ ଯାଉଥିଲେ ବେଗେ ବେଗେ ଯିବା ସମୟରେ କଣ ହେଲା ତାଙ୍କର ଗୋଡ଼ କାଦୁଅରେ ଖସିଗଲା ସେ ପଡ଼ିଗଲେ ଯେତେବେଳେ ସେ ପଡ଼ିଗଲେ ପଡ଼ିକି ତାପରେ ତ ସେ ଘରକୁ ଫେରିକି ଯାଇପାରିବେନି ସେ ସ୍କୁଲକୁ ଗଲେ ତାପରେ ଗୁରୁଜୀ ଦେଖିଲେ ତାଙ୍କୁ ଗୁରୁଜୀ କହିଲେ ଆରେ ପିଲା ତୋର ଏମିତି କେମିତି ହେଲା ସେ ମଧୁବାବୁ କହିଲେ ମୁଁ ବାଟରେ ଆସିଥିଲି ବେଗେ ବେଗେ ହେଇକି ଆଉ କାଦୁଅରେ ଗୋଡ଼ ଖସିଗଲା ମୁଁ ପଡ଼ିଗଲି ଗୁରୁଜୀ ତାକୁ କଣ ଗୁରୁଜୀ ସେ ଗୁରୁଦେବଙ୍କୁ ପଚାରିଲେ ସେ ତାକୁ କହିଲେ ତାପରେ କଣ ହେଲା ତାପରେ ଏମିତି କିଛି ଦିନ ସ୍କୁଲ ହେଲା ପରେ ଦଶହରା ଛୁଟି ହେଲା ଦଶହରା